Hello friends, welcome to MS Study Center. Friends, ଆଜି ଆମେ ଓଡ଼ିଆର ଯେଉଁ ଲାଷ୍ଟ 10 ଇୟର୍ କୋଶ୍ଚିନ୍ ଡିସ୍କସନ୍ ହେଉଛି, ତା'ର ପାର୍ଟ 2 ଆମେ ଆଜି ଡିସ୍କସନ୍ କରିବା। ପାର୍ଟ 1ରେ ଆମର କିଛି କୋଶ୍ଚିନ୍ ଡିସ୍କସନ୍ ହେଇସାରିଛି। ଆଜି ପାର୍ଟ 2ରେ ଆମର ଯାହା ବି ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ଆମର ପୁରା 2013ରୁ 23 ପର୍ଯ୍ୟନ୍ତ ଯାହା କୋଶ୍ଚିନ୍ OSSSରେ ଆସିଥିଲା, ସବୁତିକ କୋଶ୍ଚିନ୍ ଆମେ ଏଇ ସିଲାବସ୍ରେ ବା ଏଇ ସେକ୍ସନରେ ଆପଣମାନଙ୍କର ସବୁ ଡିସ୍କସନ୍ ହେବ। ଯାହାଫଳରେ ଆପଣମାନଙ୍କ ଯେଉଁ ଆଗାମୀ ଯେଉଁ ରହିଲା କ'ଣ ପିଲେ ନା ଯେଉଁ କମ୍ବାଇଣ୍ଡ ଏକ୍ଜାମିନେସନ୍, ସେ କମ୍ବାଇଣ୍ଡ ଏକ୍ଜାମିନେସନ୍ ବା ଫରେଷ୍ଟ ଗାର୍ଡ଼, ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା ଆମର କ୍ଲାସ୍ କ'ଣ ରହିଛି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ଭୁଲନ୍ତୁନି। ଟେଲିଗ୍ରାମର ଲିଙ୍କ୍ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣମାନେ ଯାଇ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ଆପଣ PDF ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କର କ'ଣ ଅଛି। ସବୁତିକ ଆପଣମାନଙ୍କର ପ୍ରୋଭାଇଡ଼ ହେଇସାରିଛି। ଫାର୍ଷ୍ଟ କେଉଁଟା ଆମର ପାର୍ଟ 1ରେ। ଏବେ ଆମେ ଦେଖିବା କେଉଁଟା ନା ପାର୍ଟ 2ରେ ଆମର କେଉଁଠୁ ଷ୍ଟାର୍ଟ ହେଇଛି। ଏଇ ଯାକ ଆପଣମାନଙ୍କର ସରିଯାଇଛି, ଏଇଠୁ ଷ୍ଟାର୍ଟ ହେବ ଆଜିର ସେକ୍ସନ୍। କ'ଣ ଦେଇଛି ଫାର୍ଷ୍ଟ କୋଶ୍ଚିନ୍ ନା ଶୋଇବାର ଇଚ୍ଛା ଏକ ଶବ୍ଦ ପୁଞ୍ଜକୁ ଏକ ପଦରେ ପ୍ରକାଶ କରିବା। ଏଇ ଯେଉଁ ଶବ୍ଦପୁଞ୍ଜ ଦେଇଛି ବା ଶୋଇବାର ଇଚ୍ଛାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ କହିବା? ଶିଶଇସା ନା ଶିଶୁକ୍ଷା ନା ଶୁଶ୍ରୂଷା ନା ଶାସ୍ତା? ଶୋଇବାର ଇଚ୍ଛାକୁ ଆମେ କ'ଣ କହିଥାଉ ନା ଶିଶ ଇସା। ମନେ ରଖନ୍ତୁ, ଶୋଇବାର ଇଚ୍ଛାକୁ ଶିଶ ଇସା। ଯେମିତି ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଉଛି, ସେମିତି କ'ଣ ନା ଶୁଣିବାର ଇଚ୍ଛାକୁ ଆମେ ଶୁଶ୍ରୂଷା କହୁଛେ। କ'ଣ? ଶୋଇବାର ଇଚ୍ଛା ଶିଶ ଇସା, କିନ୍ତୁ ଶୁଣିବାର ଇଚ୍ଛା ଶୁଶ୍ରୂଷା। ମନେ ରହୁଛି? ଆଉ ଶିଶୁକ୍ଷା ହେଉଛି କିୟ ନା ଶିଶୁକ୍ଷା ହେଉଛି କାହାର ଏକ ପ୍ରତିକରଣ ନା ସୃଷ୍ଟି କରିବା, ନୂଆ କରି ତିଆରି କରିବାର ଇଚ୍ଛାଟାକୁ ଆମେ କହିବା ଶିଶୁକ୍ଷା। ମନେ ରହିଲା? ଏଇଠି ଚାରିଟା ହେଇଗଲା। କ'ଣ କ'ଣ ନା ଜାଣିବାର ଇଚ୍ଛା ଆମେ କହୁଛେ ଜିଜ୍ଞାସା। ସେମିତି ଶୋଇବାର ଇଚ୍ଛାକୁ ଆମେ କ'ଣ କହିଥାଉ ପିଲେ ନା ଶିଶ ଇସା। ମାନେ ଶୋଇବାର ଇଚ୍ଛା ଶିଶ ଇସା। ସେମିତି ସୃଷ୍ଟି କରିବାର ଇଚ୍ଛା କ'ଣ? ଶିଶୁକ୍ଷା କୁହାଯାଏ। ଶିଶୁକ୍ଷା ହେଲା କ'ଣ ନା ଦନ୍ତେଶ ହର୍ଷେଇକାର, ତାପରେ ଦୀର୍ଘଉକାର, କ୍ଷୟାକାର। ଦେନ୍ ଆସିଲା କିଏ? ଶୁଶ୍ରୂଷା ହେଉଛି କାହାର ନା ଶୁଣିବାର ଇଚ୍ଛା ହେଲା ଶୁଶ୍ରୂଷା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା ନିମ୍ନଲିଖିତ ବିଶେଷ୍ୟ ପଦମାନଙ୍କ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଯେଉଁ ଚାରିଟା ଅପସନ୍ ଦେଇଛି, ଭୋଜନ, ଶୟନ, ଅନ୍ନ ଆଉ ରନ୍ଧନ, ଏଇ ଯେଉଁ ସମସ୍ତେ ଗୋଟେ ଗୋଟେ ହେଉଛନ୍ତି ବିଶେଷ୍ୟ ପଦ। ପୁଣି ୟାଙ୍କ ଭିତରୁ ଭିନ୍ନ ପଦଟି କିଏ? ଦେଖନ୍ତୁ, ଭୋଜନ, ଶୟନ ଆଉ ରନ୍ଧନ, ଏମାନେ ସବୁ ହେଉଛନ୍ତି କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ'ଣ ପିଲେ ନା କ୍ରିୟାବାଚକ ବିଶେଷ୍ୟ। କାରଣ ଏମାନେ ସମସ୍ତେ ଗୋଟେ ଗୋଟେ କ୍ରିୟାରୁ ସୃଷ୍ଟି। ଭୋଜନ ଭୁଞ୍ଜିବାରୁ, ଶୟନ ଶୋଇବାରୁ, ରନ୍ଧନ ରାନ୍ଧିବାରୁ, ଏମାନେ ସବୁ ଗୋଟେ ଗୋଟେ କ୍ରିୟାରୁ ବିଶେଷ୍ୟ ପଦ ସୃଷ୍ଟି ହେଇଛନ୍ତି। ସେମାନେ ହେଲେ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଅନ୍ନ ହେଲା କ'ଣ ନା ନାମବାଚକ ବିଶେଷ୍ୟ। ତାହେଲେ ଆନ୍ସର ହେଇଯିବ କିଏ? କିଏ ଆଦରୁ ଅଲଗା ନା ଅପସନ୍ ସି, ଅନ୍ନ ହେଇଯିବ ଅଲଗା। କ୍ଲିଅର ହେଉଛି? ନେକ୍ସଟ ଆମେ ଯିବା। କ୍ୱେଶ୍ଚିନ୍ କ'ଣ ନା ଛୋଟ ଝିଅ ଆଖିରୁ କେଇ ବୁନ୍ଦା ଲୁହ ଖସି ପଡ଼ିଲା। ଏଇ ଯେଉଁ ରେଖାଙ୍କିତ ଶବ୍ଦ କିଏ ସେ ନା ଆଖିରୁ, ସେଇଟା ପଚାରି ସେ କେଉଁ ବିଭକ୍ତି ବ୍ୟବହୃତ ହେଇଛି। ତ ଆଖିରୁ ତ ଆମର କ'ଣ ଆସିଲା? ଏଇ ପଦ ଦେହରୁ କ'ଣ ଅଛି ନା ରୁ ଚିହ୍ନ ଅଛି। ଆମର ଯେଉଁ ବିଭକ୍ତିର ଯେଉଁ ସାତଟା ବିଭକ୍ତି ରହିଲା, ତାହେଲେ ରୁ, ଠାରୁ, ମାନଙ୍କ ଠାରୁ, ଇଏ କେଉଁ ବିଭକ୍ତିର ଚିହ୍ନ ନା ଇଏ ହେଉଛି, ମନେ ରଖନ୍ତୁ, ପଞ୍ଚମୀ ବିଭକ୍ତିର ଚିହ୍ନ। ରୁ, ଠାରୁ, ମାନଙ୍କ ଠାରୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ଆନ୍ସର ହେଇଯିବ ଅପସନ୍ ସି। ଏଇ ଯେଉଁ ଦେଲା ଦ୍ୱିତୀୟ ବିଭକ୍ତି, ତାହେଲେ କିଏ ନା ଦ୍ୱିତୀୟ ବିଭକ୍ତିର ଚିହ୍ନ ଆସିଲା କ'ଣ ନା କୁଁ, କୁଁ, ମାନଙ୍କୁ, ଇଏ ହେଉଛି କାହାର ନା ଦ୍ୱିତୀୟ ବିଭକ୍ତିର ଚିହ୍ନ। ଆଉ ଯେଉଁ ଚତୁର୍ଥୀ ବିଭକ୍ତି, ଦୁଇଟା ଯାଙ୍କର ଚିହ୍ନ ଆମର ଏକା, କୁଁ, କୁଁ, ମାନଙ୍କୁ, ଦ୍ୱିତୀୟର ଏବଂ ଚତୁର୍ଥୀର। କିନ୍ତୁ ଷଷ୍ଠୀର ଯେଉଁ ଦେଲା ଅପସନ୍ ଡିରେ ପିଲେ, ଷଷ୍ଠୀର କ'ଣ ନା ର, କର, ମାନଙ୍କର, ଏମାନେ ହେଉଛନ୍ତି କାହାର ଚିହ୍ନ ନା ଇଏ ହେଉଛନ୍ତି ଷଷ୍ଠୀ ବିଭକ୍ତିର ଚିହ୍ନ। ତାହେଲେ ଆନ୍ସର ଏଇଠି ହେଇଯିବ କିଏ ନା ଅପସନ୍ ସି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ନିମ୍ନୋକ୍ତ ବାକ୍ୟ ମଧ୍ୟରେ ଥିବା ରେଖାଙ୍କିତ ଶବ୍ଦଟି କେଉଁଟି ସର୍ବନାମ ନୁହେଁ ଚିହ୍ନଟ କର। କ'ଣ ଦେଇଛି? ଆମ ଯେଉଁ ଚାରିଟା ଶବ୍ଦ ତଳେ ବା ପଦ ତଳେ ଆମର ଅଣ୍ଡରଲାଇନ୍ ହେଇଛି, ତା ଭିତରୁ ସେ ପଚାରିଛି କେଉଁଟା ସର୍ବନାମ ନୁହେଁ। କିଏ କିଏ ଅଛି ନା ମୁଁ, କୃତଜ୍ଞ, ଆପଣ ଆଉ ମୋ। ଇଏ ତିନିଟା ଚାରିଟା ଭିତରୁ ମୁଁ, ଆପଣ, ମୋ, ଇଏ ସମସ୍ତେ ଗୋଟେ ଗୋଟେ କ'ଣ ନା ସର୍ବନାମ ହେଲା। ଏମାନେ ହେଉଛନ୍ତି ସର୍ବନାମ। କିନ୍ତୁ କୃତଜ୍ଞଟା ହେଉଛି କ'ଣ? ସର୍ବନାମ ନୁହେଁ। ତାହେଲେ ସେ ପଚାରିଛି ସର୍ବନାମ କିଏ ନୁହେଁ। ତାହେଲେ ଆନ୍ସର ହେଇଯିବ କିଏ ନା ଅପସନ୍ ବି। ବି ହେଉଛି କୃତଜ୍ଞ ହେବ ନାହିଁ। କିନ୍ତୁ ମୁଁ, ଆପଣ, ମୁଁ, ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ସବଜେକ୍ଟିଭ୍ ହେଉ କି ଅବଜେକ୍ଟିଭ୍ ହେଉ କି ପଜେସିଭ୍, ସବୁ ଗୋଟେ ଗୋଟେ ପ୍ରନାଉନ୍ ବା ଯାହାକୁ ଆମେ ସର୍ବନାମ କହୁଛେ। କ୍ଲିୟର ହେଉଛି? ଦେଇଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ? ସେ ପଚାରିଛି କ'ଣ? ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ। ତ ଦ୍ୱନ୍ଦ୍ୱ ସମାସ ଆମେ କେମିତି ଜାଣିବା? ଯାହାକୁ ଆମେ କ'ଣ କରାଥିବ, ମନେ ରଖନ୍ତୁ, ପେୟାରିଂ ୱାର୍ଡ଼ ଥିବ। କ'ଣ ନା ଦୁଇଟା ଯାକ ପଦ, ପୂର୍ବ ପଦ ଆଉ ପରପଦ, ଆମର ଦୁଇଟା ଯାକ ବିଶେଷ୍ୟ ବିଶେଷ୍ୟ ହେଇପାରିବ, ନହେଲେ ବିଶେଷ୍ୟ ବିଶେଷଣ, ନହେଲେ ବିଶେଷଣ ବିଶେଷ୍ୟ, ଏମିତି ନେଇକି ଆମର କ'ଣ କରାଯିବ ନା ଯେଉଁ ପେୟାରିଂ ୱାର୍ଡ଼ ଥାଏ, ତାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। ଯେମିତି ପୁଅ ଝିଅ କି ସାନ ବଡ଼ ହେଲା, ଏସବୁ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ଦ୍ୱନ୍ଦ୍ୱ ସମାସର ଉଦାହରଣ। ସିଏ ପଚାରିଛି, ଏଥିରୁ ଦ୍ୱନ୍ଦ୍ୱ ସମାସ କିଏ ନୁହେଁ? ତାହେଲେ ପୁଅ ଝିଅ ଗୋଟେ ଦ୍ୱନ୍ଦ୍ୱ ସମାସ ହେବ। ସାନ ବଡ଼, ଦମ୍ପତି, କ'ଣ ଦମ୍ପତି ଆମର ନା ଜାୟା ଓ ପତି, କ'ଣ ଦମ୍ପତି। ତ ଇଏ ସମସ୍ତେ ଗୋଟେ ଗୋଟେ ହେଉଛନ୍ତି କାହାର ନା ଦ୍ୱନ୍ଦ୍ୱ ସମାସ। କିନ୍ତୁ ନବଗ୍ରହ ଯେଉଁ ସମାସ ଦେଇଛି, ନବଗ୍ରହ କ'ଣ ହେଇଯିବ? ତାର ବ୍ୟାସ ବାକ୍ୟ ଯେତେବେଳେ କରିବା ନା ନଅ ଗ୍ରହର ସମାହାର। ତ ନଅ ଗ୍ରହର ସମାହାର, ଯେତେବେଳେ ନଅ ଗୋଟେ ସଂଖ୍ୟାବାଚକ ଆସିଲା, ସେଇଟା ସେତେବେଳେ କ'ଣ ହେଇଯିବ ପିଲେ? ନା ଦ୍ୱିଗୁ ସମାସ ହେଇଯିବ। କ'ଣ ନା ଦ୍ୱିଗୁ ସମାସ। ତ ଏଇଠି କ'ଣ ହେଇଯିବ ତାହେଲେ ଆନ୍ସର? ତାହେଲେ ଏଇଟା ହିଁ ହେଇଯିବ ଦ୍ୱିଗୁ ସମାସ, କାରଣ ଆଉ ଯେଉଁ ତିନିଟା ଯାକ ରହିଲା, ଏ ସବୁ ଯାକ ହେଉଛନ୍ତି କାହାର ନା ଦ୍ୱନ୍ଦ୍ୱ ସମାସର ଉଦାହରଣ। ତାହେଲେ ଏଇଠି ଆନ୍ସର କିଏ ହେଇଯିବ ନା ଅପସନ୍ ସି ହେଇଯିବ ଆନ୍ସର। ନେକ୍ସଟ ହେଲା କ୍ୱେଶ୍ଚିନ୍ କ'ଣ ନା ନିମ୍ନୋକ୍ତ ସନ୍ଧି ବିଚ୍ଛେଦମାନଙ୍କ ମଧ୍ୟରୁ କେଉଁଟିରେ ତ୍ରୁଟି ରହିଛି, ସେ ଦେଇଛି ଚିହ୍ନଟ କରିବା ପାଇଁ। କ'ଣ ପିଲେ ନା ଯେଉଁ ଚାରିଟା ଦେଲା, ସ୍ୱ ପ୍ଲସ୍ ଅଧୀନ ସ୍ୱାଧୀନ, ନା ଉତ୍ ପ୍ଲସ୍ ହାର ଉଦ୍ଧାର, ନା ପର ପ୍ଲସ୍ ଇକ୍ଷା ପରୀକ୍ଷା, ନା ଦୁଃ ପ୍ଲସ୍ ଚିନ୍ତା ଦୁଶ୍ଚିନ୍ତା। ତ ଏଇ ଚାରିଟା ମାନଙ୍କ ମଧ୍ୟରୁ ସେ ପଚାରିଛି, ଆ ଭିତରୁ କେଉଁଟା ଆପଣମାନଙ୍କର କ'ଣ ଅଛି, ତ୍ରୁଟି ଅଛି, ଭୁଲ ଅଛି? କେଉଁଟା ହେବ ତାହେଲେ କୁହନ୍ତୁ? ସ୍ୱ ପ୍ଲସ୍ ଅଧୀନ ସ୍ୱାଧୀନ, ଏ ସନ୍ଧିଟା ଠିକ୍ ଅଛି। ଏଠି କ'ଣ ଅଛି? ଉତ୍ ପ୍ଲସ୍ ହାର ଉଦ୍ଧାର, ଇଏ ବି ଉଦ୍ଧାର ଠିକ୍ ସନ୍ଧି ବିଚ୍ଛେଦ ହେଇଛି। ଦୁଶ୍ଚିନ୍ତା, ଦୁ ପ୍ଲସ୍ ଚିନ୍ତା, ଇଏ ବି ଠିକ୍ ଅଛି। କିନ୍ତୁ ପରୀକ୍ଷା ଦେଖିଲେ ପିଲେ, ପର ପ୍ଲସ୍ ଶିକ୍ଷା ଯେଉଁଟାକି ଭୁଲ। ସେଇଟା କ'ଣ ହେଇଥାନ୍ତା ନା ପରି ପ୍ଲସ୍ ଦୀର୍ଘେଇ ଇକ୍ଷା ହେଇଗଲା କ'ଣ ନା ପରୀକ୍ଷା। କିନ୍ତୁ ଏଠି କ'ଣ ଅଛି? ପ ର ଦେଇଦେଇଛି ପିଲେ, କ'ଣ ନା ପ ର। ତ ଏଇଠି କ'ଣ ଆନ୍ସର ହେଇଯିବ ନା ଅପସନ୍ ବି, ଯେଉଁଟାକି ଭୁଲ ଅଛି। କିଏ? ଅପସନ୍ ବି ହେଇଯିବ। ସେଠି ଦେଇଥାନ୍ତା ପରୀକ୍ଷାର ସଠିକ୍ କ'ଣ ହେଇଥାନ୍ତା ସନ୍ଧି ବିଚ୍ଛେଦ ନା ପରି ହେଇଥାନ୍ତା, ପରି ପ୍ଲସ୍ ଶିକ୍ଷା। ବୁଝିହେଉଛି? ନେକ୍ସଟ ଦେଖିବା ଆମ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ପିଲେ ନା ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତରଣ କର। ଆମକୁ ଗୋଟେ ବାକ୍ୟ ଦେଇଛି, ସରଳ ବାକ୍ୟ, ତାକୁ ଆମେ କ'ଣ କରିବା ପିଲେ ନା ତାକୁ ଆମେ ଯୌଗିକ ବାକ୍ୟରେ କନଭର୍ଟ କରିବା। କ'ଣ ଯୌଗିକ ବାକ୍ୟ ନା ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। କ୍ୱେଶ୍ଚିନ୍ କ'ଣ ଦେଲା ନା ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ତ ଏଇଟା ଗୋଟେ ଦେଲା କ'ଣ ସରଳ ବାକ୍ୟ। ଏଇ ସରଳ ବାକ୍ୟକୁ ଆମେ କ'ଣ କରିବା ନା ଯୌଗିକ ବାକ୍ୟ କରିବା ପିଲେ। ଯୌଗିକ ବାକ୍ୟ ଆମେ କାହାକୁ କହିବା ନା ଯୌଗିକ ବାକ୍ୟ ହେଲା କ'ଣ ନା ଏକାଧିକ ସରଳ ବାକ୍ୟ ଯେତେବେଳେ କ'ଣ ପିଲେ ନା ଅବ୍ୟୟ ପଦ ଦ୍ୱାରା ଯୋଗ ହେଇଥିବେ, ତାକୁ ଆମେ କହିବା ଯୌଗିକ ବାକ୍ୟ। ତ ଏଇଠି ଅବ୍ୟୟ ପଦ କିଏ? ଓ, ଏବଂ, କିନ୍ତୁ, ପରନ୍ତୁ, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଆମର ଅବ୍ୟୟ ପଦ। ଦେଖିବା ତ, ଯେହେତୁ, ସେହେତୁ ଏଇଟା ଲାଗିଥିବ, ଯେତେବେଳେ, ସେତେବେଳେ, ଏମାନେ ହେଇଯିବ କିଏ ନା ସବୁ ଜଟିଳ ବାକ୍ୟରେ ହେଇଯିବେ। କିନ୍ତୁ ଆମର କ୍ୱେଶ୍ଚିନ୍ ପଚାରିଛି କାହାର ନା ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟ ହେଲେ କ'ଣ ହେବ? ଆମର କ'ଣ ଲାଗିଛି ଦେଖନ୍ତୁ, ଅପସନ୍ ସିରେ ଆମର ଏବଂ ଯେଉଁ ଅବ୍ୟୟ ପଦ ଲାଗିଛି, ତ ସେଇଟା ଦେଖିବା, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ, ଯେଉଁଟା ଅପସନ୍ ସି। କ'ଣ ବୋଲେ ନା ଅପସନ୍ ସି ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍। ସନ୍ଧ୍ୟା ହେଲା ଗୋଟେ ସରଳ ବାକ୍ୟ, ପକ୍ଷୀମାନେ ବସାକୁ ଫେରିଲେ ଇଏ ବି ଗୋଟେ ସରଳ ବାକ୍ୟ। ତ ଦୁଇଟା ଯାକ ସରଳ ବାକ୍ୟ କାହା ଦ୍ୱାରା ନା ଅବ୍ୟୟ ପଦ ଏବଂ ଦ୍ୱାରା ସଂଯୋଗ ହେଲେ, ଯାହାଫଳରେ ଯେଉଁ ବାକ୍ୟଟା ହେଲା, ସେଇଟା ହେଇଗଲା କେଉଁ ବାକ୍ୟ ନା ଯୌଗିକ ବାକ୍ୟ। କ୍ଲିଅର? ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି କ'ଣ ନା ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଏଇ ଉକ୍ତିଟିକୁ ଉପଯୁକ୍ତ ବିଧେୟ ନିର୍ଣ୍ଣୟ କର। କ'ଣ ଦେଇଛି ନା ଅନ୍ୟାୟ ଉପରେ ନ୍ୟାୟର ବିଜୟ। ତ ୟାକୁ ଯେତେବେଳେ ଉପଯୁକ୍ତ ବିଧେୟ କ'ଣ ନା ମାନବ ଜାତିର କଲ୍ୟାଣ ସାଧନ କରୁଛି, ନା ଦୁର୍ବଳ ପ୍ରାଣରେ ଆଶା ସଞ୍ଚାର କରୁଛି, ନା ଯୁଗେ ଯୁଗେ ପ୍ରତିଷ୍ଠିତ ହେଇଛି, ନା ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରେ। ତ ଅନ୍ୟାୟ ଉପରେ ନ୍ୟାୟର ବିଚାର, ୟାର ଯେଉଁ ଉପଯୁକ୍ତ ବିଧେୟ, ତା ପରଟାକୁ ସେ ପଚାରିଛି କ'ଣ ହେବ ଆନ୍ସର। ମାନବ ଜାତିର କଲ୍ୟାଣ ସାଧନ କରୁଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ, ନା ଏଇଟା ଯୁଗେ ଯୁଗେ ପ୍ରତିଷ୍ଠା ହେଇଛି, ନା ଦୁର୍ବଳ ପ୍ରାଣରେ ଆଶା ସଞ୍ଚାର କରୁଛି ନା ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରୁଛି? ତାହେଲେ କ'ଣ ଏଇଟା ଆନ୍ସର୍ ହେବ, ଆପଣମାନେ କୁହନ୍ତୁ। ଏଇ କୋଶ୍ଚିନ୍ଟା ମୁଁ ଆପଣମାନଙ୍କୁ କମେଣ୍ଟରେ କରୁଛି। ଏଇଟା କ'ଣ, ନିଶ୍ଚିନ୍ତ ମୋତେ କମେଣ୍ଟରେ କରିବେ। ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଏଇ ଯେଉଁ ଉପଯୁକ୍ତ ବିଧେୟଟି ଉକ୍ତିର ନିର୍ଣ୍ଣୟ କରିବା। ଏଇଟା ଆପଣମାନେ କମେଣ୍ଟରେ ନିଶ୍ଚୟ ଦେବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଭାବବାଚ୍ୟ ଚିହ୍ନଟ କର। କ'ଣ ଭାବବାଚ୍ୟ କହିଥିଲି ଫାର୍ଷ୍ଟ କ୍ଲାସ୍ରେ? କ'ଣ ଭାବବାଚ୍ୟ ନା ଯେତେବେଳେ କ୍ରିୟାଟିଏ କାହା ଦ୍ୱାରା ନା ନିଜେ କର୍ତ୍ତା କିମ୍ବା କର୍ମ ଦ୍ୱାରା ନ ବସିକି କ୍ରିୟାଟା ଯେତେବେଳେ କ'ଣ ହେଇଥିବ କହିବା ନା ତାକୁ ଆମେ ଭାବବାଚ୍ୟ ବୋଲି କହିବା। ଯେଉଁଥିରେ କ୍ରିୟାର ଇମ୍ପୋର୍ଟାନ୍ସ ଥିବ, ତ ତାକୁ ଆମେ ଭାବବାଚ୍ୟ କହିବା। ତ ଦେଖିବା ଆଦରୁ କିଏ ଭାବବାଚ୍ୟ। ସେମାନେ ଆସନ୍ତାକାଲି କଲିକତା ଯିବେ। ଏଇଟା ହେଇଗଲା କ'ଣ ନା ଏଇଟା ହେଇଗଲା କର୍ତ୍ତୃବାଚ୍ୟ। କ'ଣ ପିଲେ ନା କର୍ତ୍ତୃବାଚ୍ୟ। ଲଙ୍କାରେ କ'ଣ ହରି ଶବ୍ଦ ମିଳେ? ଇଏ ହେଇଗଲା କ'ଣ ନା ଇଏ ବି ଆମର କ'ଣ ନା କ'ଣ କର୍ତ୍ତୃବାଚ୍ୟ। ମୋ ମାଆଙ୍କ ଦ୍ୱାରା ରନ୍ଧା ଭଲ ହୁଏ। ଦେଖନ୍ତୁ, ମାଆଙ୍କ ଦ୍ୱାରା, ମୁଁ କହିଥିଲି ଦ୍ୱାରା ଦ୍ୱିତୀୟ ବିଭକ୍ତି ଆଉ ତୃତୀୟ ବିଭକ୍ତିର ଚିହ୍ନ ଥିଲେ ସେଇଟା ଆମର କ'ଣ ହେଇଯାଏ ନା କର୍ମବାଚ୍ୟ ହେଇଯାଏ। କ'ଣ? କର୍ମବାଚ୍ୟ। ଯେଉଁଟା ମାଆଙ୍କ ଦ୍ୱାରା, ଏଠି ଦ୍ୱାରାରେ, ଦ୍ୱାରା ଦେହି କାହାର ନା ତୃତୀୟ ବିଭକ୍ତିର ଚିହ୍ନ। ତ ସେଥିପାଇଁ ଏଇଟା କ'ଣ ହେଇଯିବ ନା କର୍ମବାଚ୍ୟ ହେଇଯିବ। ନେକ୍ସଟ ଆଉ ଯେଉଁଟା ଲାଷ୍ଟ ରହିଲା କିଏ ନା ସେମାନଙ୍କର ନାଚ ଦେଖା ଚାଲିଛି। ତ ଦେଖା ହେଇଗଲାର ଇମ୍ପୋର୍ଟାନ୍ସ ଚାଲିଛି, ତ ଇମ୍ପୋର୍ଟାନ୍ସ ଅଧିକା ଅଛି, ଗୁରୁତ୍ୱ ଅଛି। ଦେଖା ହେଉଛି କ'ଣ ଆମର ଗୋଟେ କ୍ରିୟା। ତ ସେଥିପାଇଁ ଭାବବାଚ୍ୟ କିଏ ହେଇଯିବ ନା ସେମାନଙ୍କର ନାଚ ଦେଖା ଚାଲିଛି, ଯେଉଁଟା ହେଇଯିବ ଆମର ଭାବବାଚ୍ୟ। ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନ ହେଉଛି ପଚାରିଛି। କ'ଣ ପଚାରିଛି? କେଉଁଟା ବହୁବ୍ରୀହି ସମାସ? କ'ଣ? ପଦ୍ମନାଭ, ସପ୍ତର୍ଷି, ମୁଖଚନ୍ଦ୍ର ଆଉ ଦେଶାନ୍ତର। ଆ ଭିତରୁ ସେ ପଚାରିଛି କେଉଁଟା ବହୁବ୍ରୀହି ସମାସ। କେଉଁଟା? ମୁଖଚନ୍ଦ୍ର, ଆମର ପଦ୍ମନାଭ, ସପ୍ତର୍ଷି ନା ଦେଶାନ୍ତର? କୁହନ୍ତୁ ଆନ୍ସର୍ କ'ଣ ରହିବ। ନା ଆମର ଯେଉଁ ଦେଇଛି କିଏ ନା ପଦ୍ମନାଭ। କ'ଣ ଦେଲା ନା ପଦ୍ମନାଭ। ପଦ୍ମନାଭ କହିଲେ ଆମେ କ'ଣ ବୁଝୁଛେ ନା ପଦ୍ମ ନାଭିରେ ଯାହାର ନାଭିରେ ପଦ୍ମ, ତାକୁ ଆମେ କିଏ, କାହାର ନାଭିରେ ପଦ୍ମ ଅଛି ନା ହରିଙ୍କର। ତ ପଦ୍ମନାଭ ଆମେ ତାହେଲେ କାହାକୁ ବୁଝେଇବ? ହରି ବା ବିଷ୍ଣୁଙ୍କୁ ବୁଝେଇଲା। କିନ୍ତୁ ଏଠି କ'ଣ ହେଲା? ପଦ୍ମ ଆଉ ନାଭ ଆର କିଛି ଅର୍ଥ ଆଉ ରହିଲା ନାହିଁ, ଅର୍ଥ ପୁରା ଅଲଗା ହେଇଗଲା। ତାକୁ ଆମେ କହିବା ବହୁବ୍ରୀହି ସମାସ। ତାହେଲେ ଏଇଟା ଆନ୍ସର୍ ହେଇଯିବ କିଏ ନା ଅପସନ୍ ଏ, ବହୁବ୍ରୀହି ସମାସ। ତା ସହିତ ଆମେ ଦେଖିବା ଆଉ ଅନ୍ୟ ଅପସନ୍ ଗୁଡ଼ିକ କ'ଣ କ'ଣ ହେବ। ଅପସନ୍ କ'ଣ ଦେଇଛି ସେକେଣ୍ଡରେ ନା ସପ୍ତର୍ଷି। କ'ଣ ଦେଇଛି ପିଲେ ନା ସପ୍ତର୍ଷି। ତ ସପ୍ତର୍ଷିର କ'ଣ ହେବ? ସପ୍ତର୍ଷି ହେଇଯିବ କ'ଣ ନା ସାତ ଋଷିର ସମାହାର। କ'ଣ ନା ସାତ ଋଷିର ସମାହାର। ତ ସମାହାର ଆସିଲା, ସଂଖ୍ୟା ଆସିଲା, ତ ସଂଖ୍ୟା ଆସିଲା ମାନେ ପିଲେ କ'ଣ ହେଇଯିବ ନା ଦ୍ୱିଗୁ ସମାସ ହେଇଯିବ। ସପ୍ତର୍ଷି ହେଇଯିବ କ'ଣ ନା ଦ୍ୱିଗୁ ସମାସ। ନେକ୍ସଟ ଦେଲା କିଏ ସେ? ଅପସନ୍ ସି ଦେଲା ମୁଖଚନ୍ଦ୍ର। କ'ଣ ପିଲେ ନା ମୁଖଚନ୍ଦ୍ର। ତ ମୁଖଚନ୍ଦ୍ର ଯେତେବେଳେ ଆମେ ବ୍ୟାସବାକ୍ୟ କରିବା ତ କ'ଣ ହେବ ନା ମୁଖଚନ୍ଦ୍ର ପରି। କ'ଣ ହେଇଯିବ ନା ମୁଖଚନ୍ଦ୍ର ପରି। ତ ବ୍ୟାସବାକ୍ୟ ହେଇଗଲା ମୁଖଚନ୍ଦ୍ର ପରି। ତ ମୁଖଚନ୍ଦ୍ର ପରି ହେଇଗଲେ କ'ଣ ହେଇଯିବ ନା ଏଠି ମୁଖକୁ ଚନ୍ଦ୍ର ସହିତ କ'ଣ କରାହେଇଛି? ତୁଳନା କରାହେଇଛି। କାହାକୁ ତୁଳନା କରାହେଇଛି? ଏଇଟା ହେଇଯିବ କ'ଣ ନା ଉପମେୟ କର୍ମଧାରୟ। କ'ଣ ପିଲେ ନା ଉପମେୟ କର୍ମଧାରୟ କିଏ? କାରଣ ଉପମେୟ ଆଉ ଉପମାନ କର୍ମଧାରୟ କେତେବେଳେ ଜାଣିବା ନା ପ୍ରଥମେ ଯେଉଁଟା ଲେଖା ହେଇଥିବ ସେଇଟା ହେଲା ଉପମେୟ ଥିବ ଯଦି ସେଇଟା ହେଇଯିବ ଆମର ଉପମେୟ କର୍ମଧାରୟ। କାରଣ ମୁହଁକୁ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ। ତ ଯାହା ସହିତ ଆମେ ତୁଳନା କରିବା ତାକୁ ଆମେ କ'ଣ କହିବା ନା ଉପମାନ କହିବା। କ'ଣ ପିଲେ? ଉପମାନ। ତାହେଲେ ଉପମାନ ହେଇଗଲା ଚନ୍ଦ୍ର। ପ୍ରଥମେ ଯାହାକୁ ତୁଳନା କରିବା ସିଏ ହେଇଗଲା କ'ଣ ନା ଉପମେୟ। ତାହେଲେ ଯିଏ ଆଗେ ଥିବ, ପୂର୍ବ ପଦଟା ଯିଏ ଥିବ ସିଏ ହେବ ସେଇ କର୍ମଧାରୟ। ତାହେଲେ ଯେହେତୁ ମୁଖ ଆଗେ ରହିଲା, ତାହେଲେ ମୁଖ ହେଇଯିବ କ'ଣ ନା ଉପମେୟ କର୍ମଧାରୟ ସମାସ ପାଇଗଲେ। ଆଉ ଗୋଟେ ଆସିଲା କିଏ ଲାଷ୍ଟଟା ନା ଦେଶାନ୍ତର। କ'ଣ? ଦେଶାନ୍ତର। ତ ଦେଶାନ୍ତର କ'ଣ ହେଇଯିବ? ଦେଶାନ୍ତର ବ୍ୟାସବାକ୍ୟ ହେଇଯିବ ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର। ତ ଏମାନେ ସମସ୍ତେ ହେଉଛନ୍ତି କ'ଣ ନା ଇଏ ସବୁ ହେଉଛନ୍ତି କର୍ମଧାରୟ ସମାସ। କ'ଣ ପିଲେ ନା କର୍ମଧାରୟ ସମାସ। କ୍ଲିଅର ହେଇଗଲା ଚାରିଟା ଯାକ। ପଦ୍ମନାଭ ଯିଏ ଗୋଟେ ବହୁବ୍ରୀହି ସମାସ, ସପ୍ତର୍ଷି ଆମର ହେଲା କେଉଁ ସମାସ ନା ଦ୍ୱିଗୁ ସମାସ, ମୁଖଚନ୍ଦ୍ର କ'ଣ ଆସିଲା ନା ଇଏ ହେଲା ଉପମେୟ କର୍ମଧାରୟ, ଆଣ୍ଡ ଲାଷ୍ଟ ହେଲା ଦେଶାନ୍ତର, ଇଏ ଗୋଟେ ହେଲା କ'ଣ ନା ଆମର କର୍ମଧାରୟ ସମାସ। କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ବୋଲି କ'ଣ କ୍ୱେଶ୍ଚିନ୍ ନା, ରଜକକୁ ବସ୍ତ୍ର ଦିଅ, ଏହା କେଉଁ ବିଭକ୍ତି ବ୍ୟବହାର ହେଇଛି? ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି? ତ ଆମେ ଦେଖିବା ବିଭକ୍ତିର ଚିହ୍ନ କିଏ ବସିଛି ନା, ବିଭକ୍ତିର ଚିହ୍ନ ଦେଲା କିଏ ସେ ନା କୁ। ରଜକ କୁ, ତ କୁ ମାନଙ୍କୁ ଆସିବ ମାନେ ଆମେ ଦେଖିବା ଏଇଟା ଚତୁର୍ଥୀ ବିଭକ୍ତି, ନହେଲେ କ'ଣ ହେଇଥିବ ପିଲା ନା ଦ୍ୱିତୀୟ ବିଭକ୍ତି। କ'ଣ ହେଇଥିବ? ଆଇଦର ଚତୁର୍ଥୀ ବିଭକ୍ତି, ନହେଲେ ନାହିଁ ଦ୍ୱିତୀୟ ବିଭକ୍ତି। ତ ଏଠି କ'ଣ ହେବ? ତ ରଜକକୁ ବସ୍ତ୍ର ଦିଆହେଲା, ଦାନ କରାଗଲା। ତ ଦାନ ଅର୍ଥରେ ଆମର କ'ଣ ହେଇଯିବ ପିଲେ ନା ଚତୁର୍ଥୀ ବିଭକ୍ତି ହେଇଯିବ। କ'ଣ ପିଲେ ନା ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି, ଯେଉଁଟା ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ହେଲା କ'ଣ ନା, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଏ, ତାକୁ ଆମେ କ'ଣ ସମାସ କହିବା ବା କେଉଁ ସମାସ କହିବା? କ'ଣ ନା ଯେଉଁ ସମାସରେ ପୂର୍ବ ପଦରେ କ'ଣ ଥିବ ନା ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତିର ଚିହ୍ନ ଥିବ, ଯେତେବେଳେ ସମାସ ହେଇଗଲା ସେ ଚିହ୍ନ ଲୋପ ହେଇଯିବ, ତାକୁ କେଉଁ ସମାସ କହିବା? ତାକୁ ଆମେ କ'ଣ କହିଥାଉ ନା ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ଥିଲେ ତତ୍ପୁରୁଷ ସମାସ କୁହାଯାଏ। କ'ଣ ପିଲେ ନା ତତ୍ପୁରୁଷ ସମାସ। ତାହେଲେ ଇଏ କ'ଣ ହେଇଯିବ ନା ତତ୍ପୁରୁଷ ସମାସ ହେଇଯିବ। କ୍ଲିଅର? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ନା, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଭାବବାଚ୍ୟ ଚିହ୍ନଟ କର। ଏଇଟା ମୁଁ କ୍ୱେଶ୍ଚିନ୍ ଉପରେ ପଳେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ସରିଯାଇଛି। ନେକ୍ସଟ ଦେଖିବା କ'ଣ ଦେଲା। ଶୁଦ୍ଧ ବାକ୍ୟ ଚିହ୍ନଟ କରିବାକୁ କହିଛି। କ'ଣ ଦେଇଛି ନା ଶୁଦ୍ଧ ବାକ୍ୟ ଚିହ୍ନଟ କରିବାକୁ କହିଛି। କ'ଣ ଶୁଦ୍ଧ ବାକ୍ୟ? ଆଜି ଆମ ବିଦ୍ୟାଳୟର ସବୁ ଛାତ୍ରମାନଙ୍କୁ ଶିକ୍ଷକ ଶ୍ରେଣୀରେ ଛିଡ଼ା କଲେ। ତ ଦେଖିଲେ ଏଠି ସବୁ କ'ଣ ନା ବହୁବଚନ ଅଛି, ପୁଣି ଛାତ୍ରମାନଙ୍କୁ ଇଏ ବି ମଧ୍ୟ ବହୁବଚନ ଅଛି। ତ ଦୁଇଟା ଯାକ ବହୁବଚନ ଆମର ବ୍ୟବହାର ହେଇପାରିବନି, ସେଥିପାଇଁ ଏଇଟା ଭୁଲ ହେଇଗଲା। ଯଦି ହେଇଥାନ୍ତା ସବୁ ଛାତ୍ରଙ୍କୁ, ନହେଲେ ଛାତ୍ରମାନଙ୍କୁ। କ୍ଲିଅର? ତାହେଲେ ଅପସନ୍ ଏ ହେବନି ଆନ୍ସର୍। ନେକ୍ସଟ ଦେଖିବା ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଆସିଲା ନା, ଦ୍ୱିତୀୟ ଦେଲା, କୃଷି କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶିତ କରିଥିବା କୃଷକମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେଲେ। ତ ଏଠି କ'ଣ ଦେଇଛି? କ'ଣ ଦେଲା ନା ଏଠି କ'ଣ ହେଇଯିବ ଆନ୍ସର୍? ଉତ୍କର୍ଷତା। କ'ଣ ଦେଇଛି? ଉତ୍କର୍ଷତା। ତ ଉତ୍କର୍ଷ ଠିକ୍ ନା ଉତ୍କର୍ଷତା ଠିକ୍? ଅପସନ୍ ଯେଉଁ ବିରେ ଦେଲା କୃଷି କ୍ଷେତ୍ରରେ ଉତ୍କର୍ଷତା, ଏଇଟା ଉତ୍କର୍ଷତାଟା ହେଉଛି ଭୁଲ। କ'ଣ ହେଇଥାନ୍ତା ନା ଉତ୍କର୍ଷ, ଏଇଟା ଭୁଲ ହେଇଥିଲା, ଭୁଲ ହେଇଗଲା। ତାହେଲେ ଅପସନ୍ ବି ବି ଆନ୍ସର୍ ହେବନି, ଏ ବି ହେବନି। ନେକ୍ସଟ ଦେଖିବା, ବୈଠକ ଚାଲିଥିଲା ବେଳେ ଅନେକ ସଦସ୍ୟ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ, ଏଇଟା ଠିକ୍ ଅଛି। ନେକ୍ସଟ ଡି ଦେଖିଦେବା। ମହାତ୍ମା ଗାନ୍ଧୀ କହିଲେ ସମସ୍ତେ ନିଜ ନିଜର ପରିଷ୍କାରକ। ଦେଖନ୍ତୁ ପରିଷ୍କାର, ତ ପରିଷ୍କାର ଆମର କ'ଣ ହେଇଥାଏ ନା ମୁଦନେଶ, କିନ୍ତୁ ଏଠି ଦେଇଛି ଦନ୍ତେଶ, ଯେଉଁଟାକି ଭୁଲ। ତ ଆମର କ୍ୱେଶ୍ଚିନ୍ ପଚାରିଛି କେଉଁଟା ଆମର କ'ଣ ନା ଅଶୁଦ୍ଧ ବା କ'ଣ ଶୁଦ୍ଧ ବାକ୍ୟ ପଚାରିଛି। ତ ଶୁଦ୍ଧ ବାକ୍ୟ ପିଲେ କେଉଁଟା ହେବ ନା ଶୁଦ୍ଧ ବାକ୍ୟ ହେଇଯିବ ଅପସନ୍ ସିଟା, କାରଣ ଅପସନ୍ ଏରେ ବଚନଗତ ଭୁଲ ଅଛି, ଅପସନ୍ ବିରେ ମଧ୍ୟ ଉତ୍କର୍ଷତା ଯେଉଁଟା ଆମର ଭୁଲ ଅଛି, ଆଉ ଅପସନ୍ ଡିରେ ଆମର ବନାନଗତ ମଧ୍ୟ ଭୁଲ ଅଛି। ତ ଏ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା, ଓଡ଼ିଆ ଭାଷାର ଥ ଧ୍ୱନିଟି କେଉଁ ବର୍ଗର? କ୍ୱେଶ୍ଚିନ୍ କ'ଣ ପଚାରିଛି ନା, ଓଡ଼ିଆ ଭାଷାର ଥ ଧ୍ୱନିଟା କେଉଁ ବର୍ଗର? ତ ଆମର ଯେଉଁ ବର୍ଗ ରହିଲା ବ୍ୟଞ୍ଜନ ବର୍ଗ କୁ ଆମର କ'ଣ କରାହେଇଛି ନା ଆମର ଯେଉଁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣକୁ କ'ଣ ନା ପାଞ୍ଚଟା ବର୍ଗରେ ବ୍ୟବହାର କରାହେଇଛି ବା ବିଭକ୍ତି କରାହେଇଛି। ତ ପାଞ୍ଚଟା ବର୍ଗ କ'ଣ କ'ଣ ନା ଆମର କ, ଚ, ଟ, ତ, ପ, କ'ଣ ଏଇ ପାଞ୍ଚଟା ବର୍ଗ। ସିଏ ପଚାରିଛି ଥଟା ହେଉଛି କାହାର? ଏଇ କ ବର୍ଗ। ତ କ ବର୍ଗକୁ ଆମେ କ'ଣ କହିଥାଉ? କ ବର୍ଗକୁ ଆମେ କଣ୍ଠବର୍ଣ୍ଣ। କ'ଣ କୁହାଯାଏ? କ ବର୍ଗକୁ କଣ୍ଠବର୍ଣ୍ଣ। ସେମିତି ଚକୁ ଆମେ କ'ଣ କହିଥାଉ ନା ତାଲବ୍ୟ ବର୍ଣ୍ଣ, ଆଉ ଟକୁ ଆମେ କ'ଣ କହିଥାଉ ନା ମୂର୍ଦ୍ଧନ୍ୟ, ଆଉ ତ ହେଲା ଦନ୍ତ୍ୟ, ପ ହେଇଗଲା ଓଷ୍ଠବର୍ଣ୍ଣ। ତ ଆମର କାହା ଦେହରେ ଆମର ଅଛି ଥ ନା ତ ବର୍ଗରେ। ତ ପରେ ତ, ଥ, ଦ, ଧ, ନ, ପାଞ୍ଚଟା ବର୍ଣ୍ଣ। କ'ଣ ପ୍ରତ୍ୟେକ ବର୍ଗରେ ଆମର ପାଞ୍ଚଟା ବର୍ଣ୍ଣ ଥାଏ। ତ ତ ଦେହରେ ରହିଲା କିଏ ନା ତ ବର୍ଗରେ ଆମର ରହୁଛି ଥ ଧ୍ୱନିଟା। ତ ଥଟା ହେଉଛି କେଉଁଠୁ ଉଚ୍ଚାରଣ ହେଉଛି ନା ଥଟା ଆମର ଦାନ୍ତରୁ ଉଚ୍ଚାରଣ ହେଉଛି ବା ଦନ୍ତ୍ୟ। ତ ଏଇ ହେଲା କ'ଣ ନା ଦନ୍ତ୍ୟ ବର୍ଣ୍ଣ। କ୍ଲିଅର ହେଲା? କଣ୍ଠେଇ ହେଲା କିଏ ନା କଣ୍ଠେଇ ହେଲା କ ବର୍ଗ। କ ବର୍ଗରେ ଯିଏ ପାଞ୍ଚଟା ଗଲା କିଏ? କ, ଖ, ଗ, ଘ, ଙ। ସେମିତି ତାଲବ୍ୟ ହେଲା କିଏ ନା ତାଲବ୍ୟ ଆସିଲା ଚ, ଛ, ଜ, ଝ, ନ୍ୟ, ଏ ପାଞ୍ଚଟା ତାଲବ୍ୟ। ଦନ୍ତ୍ୟ ପାଇଗଲେ କିଏ ନା ତ ବର୍ଗ। ତର କିଏ ଆସିଲା? ତ, ଥ, ଦ, ଧ, ନ। ଆଉ ହେଲା ମୂର୍ଦ୍ଧନ୍ୟ। ତ ମୂର୍ଦ୍ଧନ୍ୟ ହେଉଛି କିଏ? ଆମର ଟ ବର୍ଗ। ଟରେ କିଏ ଆସିଲା ନା ଟ, ଠ, ଡ, ଢ, ଣ। କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ ହେଇଛି ପଚାରିଛି, କ'ଣ ପଚାରିଛି ନା ନିମ୍ନଲିଖିତ ପଦ ମଧ୍ୟରୁ କେଉଁଠି କୃଦନ୍ତ ପଦ ଚିହ୍ନାଅ। କ'ଣ ନା କୃଦନ୍ତ ପଦ ସେ ପଚାରିଛି। ଖାଦ୍ୟ, ମାରୁତି, ତୈଳ ଆଉ ବୌଦ୍ଧ। କୃଦନ୍ତ କାହାକୁ କହିବା ଆଉ ତଦ୍ଧିତ କାହାକୁ କହିବା? କୃଦନ୍ତ କାହାକୁ କହୁଛେ ପିଲେ ନା ଯେତେବେଳେ ଧାତୁ ସହିତ, କ'ଣ ନା ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେବ, ଯେଉଁ ଶବ୍ଦ ଗଠନ ହେବ, ତାକୁ କୃଦନ୍ତ କହିଥାଉ। ଆଉ ଶବ୍ଦ ସହିତ ଯେତେବେଳେ କ'ଣ କରାଯିବ ପିଲେ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇ ଯେତେବେଳେ ନୂଆ ଶବ୍ଦ ସୃଷ୍ଟି ହେବ, ତାକୁ ଆମେ ତଦ୍ଧିତ କହିଥାଉ। କ'ଣ କହିଥାଉ ନା ତଦ୍ଧିତ ବୋଲି କହିଥାଉ। ସେଇଠି ପଚାରିଛି କି କେଉଁଟା କୃଦନ୍ତ। ତ ଯେଉଁ ଚାରିଟା ଦେଇଛି, ତା ଭିତରୁ ସେ ପଚାରିଛି କେଉଁଟା ଆମର କୃଦନ୍ତ ପଦ କିଏ ହେବ? ମାରୁତ ଶବ୍ଦରୁ ଆସିଛି। କିଏ ସେ ନା ମାରୁତ ପ୍ଲସ୍ ଇ, ମାରୁତି। ସେମିତି ତୈଳ କ'ଣ ହେବ ନା ତିଳ ପ୍ଲସ୍ ଅ, ତୈଳ। ସେମିତି ବୌଦ୍ଧ, ବୁଦ୍ଧ ପ୍ଲସ୍ ଅ, ବୌଦ୍ଧ। କିନ୍ତୁ ଖାଦ୍ୟଟା ହେଉଛି କ'ଣ ନା ଆମର କୃଦନ୍ତ ପଦ। କ'ଣ କୃଦନ୍ତ ପଦ? ଯେଉଁଟା ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇଛି। ଆଉ ନହେଲେ ମାରୁତି, ତୈଳ, ବୌଦ୍ଧ ଏମାନେ ସବୁ ହେଉଛନ୍ତି କ'ଣ ନା ଗୋଟେ ଗୋଟେ ତଦ୍ଧିତ, କାରଣ ଏମାନେ ଶବ୍ଦରେ ପ୍ରତ୍ୟୟ ଯୋଗ ହେଇଛନ୍ତି। କିନ୍ତୁ ଖାଦ୍ୟଟା ହେଉଛି କ'ଣ ନା ଧାତୁରେ ପ୍ରତ୍ୟୟ ଯୋଗ ହେଇକି ଶବ୍ଦଟା ଗଠନ ହେଇଛି। କିଏ ସେ ନା ଖାଦ୍ୟ। ନେକ୍ସଟ ଦେଇଛି କ'ଣ ନା ନେକ୍ସଟ ହେଲା କବିତାର ଧାଡ଼ିକୁ କ'ଣ କୁହାଯାଏ? କ'ଣ ନା କବିତାର ପ୍ରତ୍ୟେକ ଧାଡ଼ିକୁ ଆମେ କ'ଣ କହୁ ନା ପାଦ କହୁ। କ'ଣ? ପାଦ। ଏଇ ପାଦ ଆମର ଦୁଇ ପାଦ ହଉ, ଚାରି ପାଦ, ଛଅ ପାଦ, କେତେ ଗୁଡ଼ିଏ ପାଦ ଆମର ମିଶିଲେ କ'ଣ ହେଇଥାଏ ନା ଗୋଟିଏ ପଦ ସୃଷ୍ଟି ହେଇଥାଏ। ଆମର କବିତା ଯେଉଁ ଲେଖା ହେଉଛି, କବିତାର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ ଆମେ ପାଦ କହିଥାଉ। କ'ଣ ପିଲେ? ପାଦ। ଆଉ ଏଇ କେତେ ଗୁଡ଼ିଏ ପାଦ, ଦୁଇ, ତିନି, ଚାରି ପାଦ ମିଶିକି ଆମର କ'ଣ ନା ପଦ ଗଠିତ ହେଇଥାଏ। ତାହେଲେ ଏଇଟା ଆନ୍ସର୍ ହେଇଯିବ କିଏ ନା ଅପସନ୍ ବି, ପାଦ। କବିତାର ପ୍ରତ୍ୟେକ ଧାଡ଼ିକୁ ଆମେ କ'ଣ କହିଥାଉ ନା ପାଦ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ସନ୍ଧି ଉପରେ କ'ଣ ସନ୍ଧି ଦେଇଛି ଗୋଟେ କ୍ୱେଶ୍ଚିନ୍ ନା ଚଳଚ୍ଚିତ୍ର। ଚଳଚ୍ଚିତ୍ର ସେ ପଚାରିଛି କେଉଁ ସନ୍ଧି? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ନା ବିସର୍ଗ ସନ୍ଧି ନା ଦୀର୍ଘ ସ୍ୱର ସନ୍ଧି? କ'ଣ ପଚାରିଛି? ଏଇଟା କେଉଁ ସନ୍ଧି? ତ ଚଳଚ୍ଚିତ୍ର ଆମେ ଯେତେବେଳେ କ'ଣ କରିବା ନା କ'ଣ କରିବା, ସନ୍ଧି ବିଚ୍ଛେଦ କରିବା, କ'ଣ ଆସିବ ନା ଚଳତ୍ ପ୍ଲସ୍ ଚିତ୍ର। କ'ଣ ନା ଚଳତ୍ ପ୍ଲସ୍ ଚିତ୍ର। ଦେଖନ୍ତୁ, ଏଠି କାହାର ସଂଯୋଗ ହେଲା? ତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆର ପ୍ରଥମ ବର୍ଣ୍ଣ କିଏ ଆସିଲା? ଚ। ତ ଇଏ ବି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଦୁଇଟା ବ୍ୟଞ୍ଜନ ବର୍ଣ୍ଣର ସଂଯୋଗ ହେଲା ମାନେ ଏଇଟା କେଉଁ ସନ୍ଧି ହେଇଯିବ ନା ବ୍ୟଞ୍ଜନ ସନ୍ଧି, ଯେଉଁଟା ଅପସନ୍ ବି। ଚଳତ୍ ପ୍ଲସ୍ ଚିତ୍ର, ଚଳଚ୍ଚିତ୍ର ଗୋଟେ କ'ଣ ନା ବ୍ୟଞ୍ଜନ ସନ୍ଧି। କ୍ଲିଅର? ଆନ୍ସର୍ ହେଇଯିବ କିଏ ନା ଅପସନ୍ ବି। ନେକ୍ସଟ ହେଲା କାହାର ନା ତୁଷ୍ଟର ବିପରୀତ ବୋଧକ ଶବ୍ଦଟି ଚିହ୍ନାଅ। କାହାର? ତୁଷ୍ଟ। ତ ତୁଷ୍ଟର ବିପରୀତ ଶବ୍ଦ କ'ଣ ହେଇଯିବ ନା ରୁଷ୍ଟ, ଯେଉଁଟା ଅପସନ୍ ସି, ତୁଷ୍ଟର ରୁଷ୍ଟ। ନେକ୍ସଟ ଦେଇଛି କ'ଣ ନା ଗୋଟେ ରୂଢ଼ି ଦେଇଛି। କ'ଣ ରୂଢ଼ି ନା ହାତ ଅଳସେ ନିଶ ବଙ୍କା। କ'ଣ ନା ହାତ ଅଳସେ ନିଶ ବଙ୍କାର ରୂଢ଼ିର ଅର୍ଥ ସେ ପଚାରିଛି। କ'ଣ ଦେଇଛି ଅପସନ୍ରେ ନା ସାବଧାନ ହୋଇ କାମ କରିବା, ନା ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ ନାହିଁ, ନା ଅଳସୁଆ ଦୁଃଖ ପାଏ, ନା ବୃଥା ଚେଷ୍ଟା। ତାହା ଭିତରୁ କେଉଁଟା ହେବ? ତ ଆର ହେଇଯିବ କ'ଣ? ହାତ ଅଳସରେ ନିଶ ବଙ୍କା ହେବ କେଉଁଟା ନା ଅଳସୁଆ ଦୁଃଖ ପାଏ। କ'ଣ ନା ଅପସନ୍ ସି, ଅଳସୁଆ ଦୁଃଖ ପାଏ, ଯେଉଁଟା ହେଇଯିବ ଆର ରୂଢ଼ିର ଅର୍ଥ ଦେଇଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ ଦେଇଛି ଚାରିଟା ଦେଇଛି, ତା ଭିତରୁ ପଚାରିଛି ଆଧାର ଆଧେୟ ସମ୍ବନ୍ଧ ପଦ। ଆମର ସମ୍ବନ୍ଧରେ କ'ଣ ହୁଏ ନା ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହୁଏ। କ'ଣ ନା ସମ୍ବନ୍ଧ ଆମର ଷଷ୍ଠୀ ବିଭକ୍ତି। ତ ସେଇ ସମ୍ବନ୍ଧ ଭିତରୁ ସେ ପଚାରିଛି ଗୋଟେ ସମ୍ବନ୍ଧ କିଏ ନା ଆଧାର ଆଧେୟ ସମ୍ବନ୍ଧ କାହାର? ଇଟାର ପାଚେରୀ ନା ହାତୀର ଶୁଣ୍ଢ ନା କର୍ମର ଫଳ ନା ହ୍ରଦର ଜଳ? ତ ଏଇ ଯେଉଁ ଚାରିଟା ଭିତରୁ ସେ ପଚାରିଛି କିଏ ଆ ଭିତରୁ ଆଧାର ଆଧେୟ ରିଲେଟେଡ଼ ନେଇକି ଆମର ସମ୍ବନ୍ଧ ଅଛି ନା ଯେଉଁଟା ହେଇଯିବ ହ୍ରଦର ଜଳ। ଆଧାର କିଏ ନା ହ୍ରଦ, ଆଧେୟ ହେଲା କିଏ ନା ଜଳ। ହ୍ରଦ ଭିତରେ କିଏ ଅଛି? ଜଳ ରହିଲା, ସେଇଟା ହେଲା ହ୍ରଦର ଜଳ। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃତୀୟ ବିଭକ୍ତିର ବିଶେଷ ବ୍ୟବହାର ନୁହେଁ? ସେ ପଚାରିଛି। ତ ତୃତୀୟ ବିଭକ୍ତିର କିଏ ନୁହେଁ ନା ତୃତୀୟ ବିଭକ୍ତିର ଦେଲା ଚିହ୍ନ କ'ଣ ଆଗେ ଫାଷ୍ଟ ଜାଣିଦେବା ନା ରେ, ଦ୍ୱାରା, ଦେଇ। ତ ଏମାନେ ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ଦେଖିଲେ ଅପସନ୍ କେଉଁ ଅପସନ୍ରେ ଦେଇଛି? ଅପସନ୍ ଏ ଦେଇଛି ପିଲାଟି ଭୋକରେ, ତ ରେ ଚିହ୍ନ ଆସିଲା। ହେତୁ ଅର୍ଥରେ କ'ଣ ହେଇଯିବ ନା ହେତୁ ଅର୍ଥରେ ତୃତୀୟ ବିଭକ୍ତି। ଦ୍ୱିତୀୟରେ ଦେଲା ସଂଗ୍ରାମ ବୟସରେ ସାନ, ତ ଏଠି ବି ଅଛି ତୃତୀୟ ବିଭକ୍ତିର ଚିହ୍ନ। କିଏ ସେ ନା ରେ। ଏଠି କେଉଁ ଅର୍ଥରେ ହେଇଛି ନା ସାନ, ଉଣା, କମ୍, ଅଧିକ, ଏ ଅର୍ଥରେ ଆପଣମାନଙ୍କର ବ୍ୟବହାର ହେଇଛି। ନେକ୍ସଟ ଦେଇଛି ଅପସନ୍ ସିରେ ନା ଟଙ୍କାରେ ଗୋଟିଏ ଲେମ୍ବୁ, ତ ଟଙ୍କାରେ ଏଠି ବି ମଧ୍ୟ ତୃତୀୟ ବିଭକ୍ତିର ହେଇଛି, ତ ରେ। ତ ଏଠି କେଉଁ ଅର୍ଥରେ ହେଇଛି ପିଲେ ନା ଟଙ୍କାରେ ମାନେ ଏଠି କ'ଣ ନା ମୂଲ୍ୟ ଅର୍ଥରେ, କ'ଣ ମୂଲ୍ୟ ଅର୍ଥରେ ବ୍ୟବହାର ହେଇଛି। ନେକ୍ସଟ ଦେଇଛି କ'ଣ ନା ଷଠକୁ 60 ଦରକାର, ତ ଏଠି ଦେଖିଲେ ତୃତୀୟ ନା ରେ, ଦ୍ୱାରା, ଦେଇ କିଛି ବ୍ୟବହାର ହେଇନି। ତ ଏଇଠି ହେଇଯିବ, ଏଇଟା ହେଇଯିବ ଅପସନ୍ ଡି ଆନ୍ସର୍, କାରଣ ଏଥିରେ ତୃତୀୟ ବିଭକ୍ତିର ବ୍ୟବହାର ହୋଇ ନାହିଁ। ନେକ୍ସଟ ଦେଇଛି ନନ୍ଦିତା ନଦୀରୁ ପାଣି ଆଣିଲା, ତ ଆ ଭିତରୁ ସେ ପଚାରିଛି ଉପାଦାନ କାରକ କେଉଁ ଶବ୍ଦଟିରେ ବା କେଉଁ ଉକ୍ତିରେ ବ୍ୟବହାର ହେଇଛି? ନନ୍ଦିତା ନା ନଦୀରୁ ନା ପାଣି ଆଣିଲା, ଏଇ ଯେଉଁ ଚାରିଟା ପଦ ଭିତରୁ ସେ ପଚାରିଛି କେଉଁଟି ଉପାଦାନ କାରକ। ତ ଉପାଦାନ କାରକରେ ଆମେ ଫାଷ୍ଟ ଜାଣିବା କେଉଁ ବିଭକ୍ତି ହୁଏ ନା ଉପାଦାନ କାରକରେ ମନେ ରଖନ୍ତୁ ଆମର କ'ଣ ନା ପଞ୍ଚମୀ ବିଭକ୍ତି ହୁଏ। ଉପାଦାନ କାରକରେ ପଞ୍ଚମୀ ବିଭକ୍ତି। ତ ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ ନା ପଞ୍ଚମୀ ବିଭକ୍ତିର ହେଇଗଲା ରୁ, ଠାରୁ, ମାନଙ୍କ ଠାରୁ, ଇଏ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ତାହେଲେ ଯେଉଁ ଚାରିଟା ଅପସନ୍ ଦେଇଛି କେଉଁଥିରେ ଅଛି ଏ ଚିହ୍ନ ନା ନଦୀରୁ, ଯେଉଁଟା ଅପସନ୍ ବି, ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। ଏଇଥିରେ ରୁ ବା ପଞ୍ଚମୀ ବିଭକ୍ତିର ଚିହ୍ନର ବ୍ୟବହାର ହେଇଛି, ଯେଉଁଟା ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍। କ୍ଲିଅର୍? ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ ନା ନେକ୍ସଟ ହେଲା ଏହି ଲୋକଟି କୁକୁର ଲାଙ୍ଗୁଡ଼ ବଙ୍କା, ଏହାର ଅର୍ଥ କ'ଣ? ସେ ଦେଇଛି ଯେଉଁ ଉକ୍ତିଟା ଲୋକ ଉକ୍ତି ବା ଲୋକବାଣୀ, ସେ ପଚାରିଛି କୁକୁର ଲାଙ୍ଗୁଡ଼ ବଙ୍କା ଆର ଅର୍ଥ କ'ଣ? ଅପରିବର୍ତ୍ତନୀୟ ନା କ୍ଷୁଦ୍ରତା ନା ଅପରିଷ୍କୃତ ନା କୌଣସି ନୁହେଁ? କହନ୍ତି କୁକୁର ଲାଙ୍ଗୁଡ଼ 12 ବର୍ଷ ନଳିରେ ରହିଲେ ବି ବଙ୍କା, କାରଣ କ'ଣ ସେଇଟା ନା ଅପରିବର୍ତ୍ତନ, ସେଇଟା ପରିବର୍ତ୍ତନ ହେବ ନାହିଁ, ଯେଉଁ ବଙ୍କାକୁ ସେଇ ବଙ୍କା ହେଲା। ଯେଉଁଟା ଆନ୍ସର୍ ହେଇଯିବ ଅପସନ୍ ଏ, କ'ଣ ନା ଅପରିବର୍ତ୍ତନୀୟ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ ଚିହ୍ନଟ କର? OSSSର ପିଲାମାନେ କ'ଣ ଶୁଦ୍ଧ ଅଶୁଦ୍ଧ କମ୍ପଲସରି, ସେ ବାକ୍ୟରେ ଦେଉ ନହେଲେ ଶବ୍ଦ ଦେଉ, ଶୁଦ୍ଧ ଅଶୁଦ୍ଧ ସନ୍ଧି ଇଏ ପୁରା କମ୍ପଲସରି ଆପଣମାନଙ୍କର ଆସିବ। ଆଉ ରୂଢ଼ି, ଏ ତିନିଟା ଯାକ ପୁରା କମ୍ପଲସରି ଆସିବା କଥା ଆସିବ, ଯାହା ବି ଆଉ କ୍ୱେଶ୍ଚିନ୍ ଆସୁ ନ ଆସୁ ଏ ତିନିଟା ପୁରା ଆସିବ। ତ ଆପଣମାନେ ଶୁଦ୍ଧ ଅଶୁଦ୍ଧ ଯେତେ ମାତ୍ରାରେ କରୁଛନ୍ତି ପ୍ରାକ୍ଟିସ୍ କରନ୍ତୁ। ତାର ଭିଡ଼ିଓ ମୁଁ ଦୁଇଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, ପୁରା ସବୁ ଦିଗ ଯାହା ବି ଆମର ଇମ୍ପୋର୍ଟାଣ୍ଟ ଶୁଦ୍ଧ ଅଶୁଦ୍ଧ ଯେଉଁ ରିଲେଟେଡ଼ ୱାର୍ଡ଼ ସବୁ ପଡ଼େ ସବୁ ଦିଗ ଆପଣମାନଙ୍କୁ ପ୍ରୋଭାଇଡ଼ ହେଇଛି, ତ ଆପଣମାନେ ଦେଖିନେବେ। ଏବେ ଦେଖିବା ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ଆପଣମାନଙ୍କର ସଠିକ୍ ଆନ୍ସର୍। ସେ ଦେଇଛି ଶୁଦ୍ଧ ବାକ୍ୟଟିକୁ ଚିହ୍ନଟ କରିବା। ଦେଲା କ'ଣ କ'ଣ? ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ ନା ଘର ଭିତରେ ପଦାର୍ଥମାନେ ଏଣେତେଣେ ପଡ଼ିଛନ୍ତି ନା ଆମ୍ଭେମାନେ କଲିକତା ଯାଇଅଛନ୍ତି ନା ଜିନିଷପତ୍ର ପରିଷ୍କୃତ ରଖିବା ଉଚିତ? ଆ ଭିତରୁ କିଏ ଶୁଦ୍ଧ ବାକ୍ୟ ସେ ପଚାରିଛି। ଦେଖନ୍ତୁ ଜିନିଷପତ୍ର ପରିଷ୍କୃତ, ଆ ପୂର୍ବରୁ ଗୋଟେ ଦେଖିଥିଲେ ପରିଷ୍କାରକ, ତ ପରିଷ୍କାର ଆମର କ'ଣ ନା ମୁଦିନେଶ, ତ ପରିଷ୍କାର ଏଇଠି ଆମର ପରିଷ୍କାରରୁ ପରିଷ୍କୃତ ଠିକ୍ ଅଛି। ଆମ୍ଭେମାନେ କଲିକତା ଯାଇ ଅଛନ୍ତି, ଆମ୍ଭେମାନେ କର୍ତ୍ତା, କ୍ରିୟା ବସିଛି ଯାଇ ଅଛନ୍ତି, ତ ଏଇଟା କର୍ତ୍ତା ସହିତ କ୍ରିୟାର ମେଳ ଖାଉନି, ଏଇଟା ବି ଭୁଲ। ଘର ଭିତରେ ପଦାର୍ଥ ମାନେ, ତ ପଦାର୍ଥ ମାନେ ପଦାର୍ଥ ପାଖରେ ବା ନିର୍ଜୀବ ବସ୍ତୁ ପାଖରେ ପଦାର୍ଥ ଗୁଡ଼ିକ ହେଇଥାନ୍ତା, ଏଠି ପଦାର୍ଥ ମାନେ ଭୁଲ ଅଛି। ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ଦେଲା ତ ଚାରିଟା ଅପସନ୍ ଭିତରୁ ପଦାର୍ଥ ମାନେ, ଏଠି ଭୁଲ ହେଲା, ପଦାର୍ଥ ଗୁଡ଼ିକ ହେଇଥାନ୍ତା। ଆମ୍ଭେମାନେ କଲିକତା ଯାଇଥିଲୁ, ଏଇଟା ହେଇଥାନ୍ତା କି ଯାଇଛୁ, ଏଇଟା ଅପସନ୍ ଭୁଲ ହେଇଥାନ୍ତା। ଜିନିଷପତ୍ର ପରିଷ୍କୃତ ରଖିବା ଉଚିତ ନା ପରିଷ୍କାର ରଖିବା ଉଚିତ? ନା, ଜିନିଷପତ୍ର ପରିଷ୍କାର ରଖିବା ଉଚିତ। ଆନ୍ସର୍ ହେଇଯିବ କିଏ ନା ଅପସନ୍ ଏ, ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ପିଲେ ନା, ଦେଇଛି ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଶୁଦ୍ଧ, ବାକ୍ୟଟିକୁ ଚିହ୍ନଟ କର। କ'ଣ ଦେଇଛି? ଶୁଦ୍ଧ ବାକ୍ୟଟିକୁ ଚିହ୍ନଟ କରିବାକୁ କହିଛି। କ'ଣ କ'ଣ ଦେଇଛି? ଫାଷ୍ଟ ନା, ଆଜିକାଲି ପ୍ରତ୍ୟେକ ପିଲାମାନଙ୍କର ପାଠ ପଢ଼ାରେ ଆଗ୍ରହ ନାହିଁ। ସେଇ ବାକ୍ୟଟାକୁ ଦେଇଛି କେଉଁଠି ପ୍ରତ୍ୟେକ ପିଲାମାନଙ୍କର ନା ପ୍ରତ୍ୟେକ ପିଲାର ନା କୌଣସି ପିଲାମାନଙ୍କର ନା କୌଣସି ପିଲାର। ଏଇଟା ବଚନଗତ ଦୃଷ୍ଟିରୁ ଆପଣମାନଙ୍କୁ ଶୁଦ୍ଧ ଅଶୁଦ୍ଧ ବାକ୍ୟଟିକୁ ବାଛିବାକୁ କହିଛି। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ପ୍ରତ୍ୟେକ ଦେଲା କ'ଣ ନା ଏକ ବଚନରେ, ପୁଣି ପିଲାମାନଙ୍କର ହେଇଗଲା। ଏଠି ଗୋଟିଏ ବାକ୍ୟରେ ଗୋଟିଏ ପଦକୁ ଏକ ବଚନ, ପୁଣି ବହୁ ବଚନ ଚିହ୍ନଟ ହେଇଛି, ଯେଉଁଟାକି ଭୁଲ ଅଛି। ନେକ୍ସଟ ସେକେଣ୍ଡ ଅପସନ୍ ଦେଖିବା କ'ଣ ଅଛି ନା, ଆଜିକାଲି ପ୍ରତ୍ୟେକ ପିଲାର ପାଠ ପଢ଼ାରେ ଆଗ୍ରହ ନାହିଁ। ଦେଖିବା, ଏଇଟା ଠିକ୍ ହେଇପାରେ। ଅପସନ୍ ସିକୁ ଦେଖିବା। ଆଜିକାଲି କୌଣସି ପିଲାମାନଙ୍କର ପାଠ ପଢ଼ାରେ, କୌଣସି ପୁଣି ପିଲାମାନଙ୍କର, ଏଇଟା ବି ମଧ୍ୟ ଆପଣମାନଙ୍କର ବଚନଗତ ଦୃଷ୍ଟିରୁ ଭୁଲ ଅଛି। ନେକ୍ସଟ ହେଲା ଅପସନ୍ ଡି। କ'ଣ ଦେଇଛି? ଆଜିକାଲି କୌଣସି ପିଲାର ପାଠ ପଢ଼ାରେ ଆଗ୍ରହ ନାହିଁ। ତ ଏଇଟା ଅପସନ୍ ବି ଆଉ ଡି। ଦେଖନ୍ତୁ, ବି ଆଉ ଡି ଦୁଇଟା ଯାକ ଭିତରୁ ଆମର ସଠିକ୍ ଆନ୍ସର୍ କିଏ ହେବ? ଦେଖନ୍ତୁ, ଆଜିକାଲି ପ୍ରତ୍ୟେକ ପିଲାର ପାଠ ପଢ଼ାରେ ଆଗ୍ରହ ନାହିଁ। ତ ପ୍ରତ୍ୟେକ ପିଲାର ଆଗ୍ରହ ନାହିଁ, ଏଇଟା ଗୋଟେ ଭଲ ଲାଗୁନି ଶୁଣିବାକୁ। ତ କିନ୍ତୁ ଯଦି ହେଇଥାନ୍ତା କୌଣସି ପିଲାର ଆଗ୍ରହ ନାହିଁ, ସେଇଟା। ଏଇଠି ଦେଲା ପ୍ରତ୍ୟେକ ପିଲା, ପଜିଟିଭ୍ ସେନ୍ସ। ପ୍ରତ୍ୟେକ ପିଲା ମାନେ ପଜିଟିଭ୍ ସେନ୍ସରେ ଆସିଲା, କିନ୍ତୁ ଇଠି ନାହିଁ, ପୁଣି ନେଗେଟିଭ୍ ସେନ୍ସରେ ଆସିଲା, ଯେଉଁଟାକି ଭୁଲ ହେବ। ଆମର କିଏ ଆନ୍ସର୍ ହେଇଯିବ ନା, ଆନ୍ସର୍ ହେଇଯିବ ଅପସନ୍ ଡି, ଆଜିକାଲି କୌଣସି ପିଲାର ପାଠ ପଢ଼ାରେ ଆଗ୍ରହ ନାହିଁ, ଯେଉଁଟା ଅପସନ୍ ଡି ହେଇଯିବ ପିଲେ। ନେକ୍ସଟ ହେଲା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ତିଳେ। ଇଏ ଗୋଟେ ଆମର ରୂଢ଼ି। ବୁଝି ବିଚାରି କାର୍ଯ୍ୟ କରିବା ପ୍ରମାଦ, ଆଉ ଆଗକୁ ବିପଦ ନଥିବ ଯେମିତି। ତ ସିଏ ପଚାରିଛି ଆ ଭିତରୁ କେଉଁଟି ଅସମାପିକା କ୍ରିୟା? କ'ଣ ପଚାରିଛି ନା, କେଉଁଟି ଅସମାପିକା କ୍ରିୟା? ଅସମାପିକା କ୍ରିୟା ମାନେ ଯେତେବେଳେ କ୍ରିୟାର କ'ଣ, ଯେତେବେଳେ ଆମେ ସେ କ୍ରିୟାରୁ ଜାଣିବା ଏଇଟା ସମାପନ ବା ସମାପ୍ତ ହୋଇନାହିଁ, ସେଇଟାକୁ କହିବା ଅସମାପିକା କ୍ରିୟା। ତ ଏଠାରେ କିଏ ଦେଇଛି? ବୁଝି ବିଚାରି କାର୍ଯ୍ୟ କଲେ କ'ଣ ପ୍ରମାଦ ଆଉ ପଡ଼ଇ। ଏ ଯେଉଁ ଚାରିଟା ପଦ ଅଣ୍ଡରଲାଇନ୍ ହେଇଛି, ତ ସେଇଟାରୁ ଆମେ ଦେଖିବା କିଏ ହେଉଛି ଅସମାପିକା କ୍ରିୟା। ବୁଝି ବିଚାରି ନା କାର୍ଯ୍ୟ କଲେ ଗୋଟେ ସମାପିକା କ୍ରିୟା। ପ୍ରମାଦ ତ ନୁହେଁ, ଏଇଟା ହେଉଛି ବିଶେଷ୍ୟ ପଦ। ତାହେଲେ କିଏ ହେଇଯିବ? ଅପସନ୍ ଡି, ପଡ଼ଇ। କ'ଣ ହେଇଯିବ ପିଲେ ନା, ଅପସନ୍ ଡି ହେଇଯିବ, ପଡ଼ଇ। ଇଏ ହେଉଛି ଆମର କ'ଣ ନା ଅସମାପିକା କ୍ରିୟା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ ଦେଲା ନା, ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏହା କେଉଁ ବାକ୍ୟ? ଦେଖନ୍ତୁ, ଉଦୟ ହେବାରୁ, ଏଇଟା ହେଲା କ'ଣ ନା ହେବାରୁ ଗୋଟେ ଅସମାପିକା କ୍ରିୟା। ତ ଅସମାପିକା କ୍ରିୟା ହେଲା ମାନେ ଏଇଟା କ'ଣ ହେଇଯିବ ନା, ଅସମାପିକା କ୍ରିୟା ଏକାଧିକ ଥାଉ, କିନ୍ତୁ ଯଦି ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ କହିବା ସରଳ ବାକ୍ୟ। କ'ଣ ନା ସରଳ ବାକ୍ୟ। ତ ଏଇଠି କ'ଣ ହେଲା ନା, ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା। ତ ଏଇଟା କ'ଣ ହେଇଯିବ ନା, ଏଇଟା ଗୋଟେ ସରଳ ବାକ୍ୟ ହେଇଯିବ, କାରଣ ଫୁଟିଲା ଗୋଟିଏ ହିଁ ଏକମାତ୍ର ସମାପିକା କ୍ରିୟା। ନେକ୍ସଟ ଦେଇଛି, ବା ବା, କେତେ ସୁନ୍ଦର। ତ ଏଇ ଯେଉଁ ବାକ୍ୟରେ ସେ ପଚାରିଛି, ଏଇ ଯେଉଁ ଶେଷରେ ଯେଉଁ ଚିହ୍ନ ଦେଇଛି, ସେଇଟା କେଉଁ ଚିହ୍ନ? କମା ନା ସେମିକଲୋନ୍ ନା ପୂର୍ଣ୍ଣଚ୍ଛେଦ ନା ବିସ୍ମୟ ସୂଚକ? ତ କମା ହେଉଛି କେମିତି ନା ଏମିତି ଚିହ୍ନ। ସେମିକୋଲନ୍ କ'ଣ ନା ଗୋଟେ ବିନ୍ଦୁ, ଏଇଟା ହେଲା ସେମିକୋଲନ୍। ଖାଲି କଲୋନ୍ ହେଲେ ଦୁଇଟା ବିନ୍ଦୁ। ପୂର୍ଣ୍ଣଚ୍ଛେଦ ହେଲା ଏଇଟା। ତ ଏଇ ଯେଉଁଟା ହେଉଛି କିଏ ନା, ଏଇଟା ହେଉଛି ବିସ୍ମୟ ସୂଚକର ଚିହ୍ନ। କାହାର ନା ବିସ୍ମୟ ସୂଚକ। ଆନ୍ସର୍ ହେଇଯିବ ଅପସନ୍ ଡି। ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆଜି କ୍ଲାସ୍ର। ନେକ୍ସଟ କ୍ଲାସ୍ରେ ଆଉ ଯାହା କ୍ୱେଶ୍ଚିନ୍ ରହିଲା, ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ରହୁଛି ନା, ସଂସ୍କାର ଏଇଟା କେଉଁ ସନ୍ଧିରେ ତିଆରି ହେଇଛି? ସଂସ୍କାର ଆଗେ ଦେଖିଦେବା, ଏଇଟା ସନ୍ଧି ବିଚ୍ଛେଦ କ'ଣ ନା, ସଂସ୍କାରକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ଆସିବ ନା ସମ୍ ପ୍ଲସ୍ କାର। କ'ଣ ପିଲେ ନା, ସମ୍ ପ୍ଲସ୍ କାର ହେଇଗଲା କ'ଣ ନା ସଂସ୍କାର। ତ ସମ୍ ପ୍ଲସ୍ କାର। ତ ଏଇଠି କାହାର ମିଳନ ହେଇଛି ନା ସମ୍ ମ ଆସିଲା, ଏଠି କାର କ ଆସିଲା। ମ ଆଉ କର ମିଳନ ହେଲା। ତ ମ ଆଉ କ ଦୁଇଟା ଯାକ ବ୍ୟଞ୍ଜନ ବର୍ଣ୍ଣ। ତ ଦୁଇଟା ଯାକ ବ୍ୟଞ୍ଜନ ବର୍ଣ୍ଣରେ କ'ଣ ହେବ ନା ତାକୁ ଆମେ ବ୍ୟଞ୍ଜନ ସନ୍ଧି କହିବା। ତ ଦୁଇଟା ଯାକ ଯଦି ସ୍ୱରବର୍ଣ୍ଣ ହେଇଥାନ୍ତା, ସ୍ୱରବର୍ଣ୍ଣ ବା ସ୍ୱର ସନ୍ଧି କହିଥାନ୍ତେ। ଆଉ ଦୁଇଟା ଯାକ କ'ଣ ନା ବ୍ୟଞ୍ଜନ ସନ୍ଧି ହେଇଥିବାରୁ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଇଥିବାରୁ ସେଟାକୁ ଆମେ କହିବା ବ୍ୟଞ୍ଜନ ସନ୍ଧି। ତାହେଲେ ଏତିକି ଆମର ଥାଉ। ନେକ୍ସଟ ଆମେ ଆଉ ଯାହା କ୍ୱେଶ୍ଚିନ୍ ରହିଲା, ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ସାରିଦେବା। Thank you.